ଘରୋଇ ହସ୍ପିଟାଲର ଦାଦାଗିରି। ଚିକିତ୍ସା ଅବହେଳାରୁ ଗଲା ନବଜାତ ଶିଶୁର ଜୀବନ। ଛଅ ଘଣ୍ଟା ପ୍ରସବ ଯନ୍ତ୍ରଣାରେ ଛଟପଟ ପରିପି ଆସିଲେନି ଡାକ୍ତର। ଫାର୍ମାସିଷ୍ଟଙ୍କ ଦ୍ୱାରା କରାଗଲା ଚିକିତ୍ସା। ଜନ୍ମ ହେବାର ଘଣ୍ଟାକ ପରେ ଚାଲିଗଲା ନବଜାତ ଶିଶୁର ଜୀବନ। ଚିକିତ୍ସା ଅବହେଳାରୁ ଏକ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଘରୋଇ ହସ୍ପିଟାଲ ସାଇ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଶିଶୁର ପରିବାର ଲୋକେ। ଗତ 29 ତାରିଖରେ ଗର୍ଭ ଯନ୍ତ୍ରଣା ହେବାରୁ ସାଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମାର୍ଶାଖାଇ ବ୍ଲକ ବେରୁହା ଗାଁର ଭାନୁମତୀ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ହସ୍ପିଟାଲରେ ଡାକ୍ତରଙ୍କ ଦେଖା ନଥିଲା। ଶେଷରେ ଭାନୁମତୀଙ୍କ ରକ୍ତସ୍ରାବ ହେବା ଆରମ୍ଭ ହୋଇଥିଲା। ଦୀର୍ଘ 6 ଘଣ୍ଟା ଅପେକ୍ଷା ପରେ ବି ଡାକ୍ତର ଆସିନଥିଲେ। ପତ୍ନୀଙ୍କୁ ଅନ୍ୟ ମେଡିକାଲ ନେବା ପାଇଁ କହିବାରୁ ହସ୍ପିଟାଲ କର୍ମଚାରୀମାନେ ହିରଣ୍ୟ ରାଉତଙ୍କୁ ଏକ କୋଠରୀରେ ଜୋର ଜବରଦସ୍ତ ପୁରାଇ ତାଲା ପକାଇ ଦେଇଥିଲେ। ଏହାପରେ ଫାର୍ମାସିଷ୍ଟଙ୍କ ଦ୍ୱାରା ଭାନୁମତୀଙ୍କ ଚିକିତ୍ସା କରାଯାଇଥିଲା। ପରେ ଏକ ନବଜାତ ଶିଶୁ ଜନ୍ମ ଦେଇଥିଲେ ଭାନୁମତୀ। ହେଲେ ଶିଶୁର ଅବସ୍ଥା ଗୁରୁତର ଥିବାରୁ ତାକୁ କଟକ ନେବା ପାଇଁ ରେଫର କରାଯାଇଥିବା ବେଳେ ରାସ୍ତାରେ ଛୁଆଟିର ମୃତ୍ୟୁ ହୋଇଥିଲା। ଏପଟେ ସାଇ ହସ୍ପିଟାଲ ଫେରି ପତ୍ନୀଙ୍କ ହୋସ୍ ଆସିନଥିବା ଦେଖି ହିରଣ୍ୟ ମେଡିକାଲ କର୍ମଚାରୀଙ୍କୁ ପଚାରିବାରୁ ଚିକିତ୍ସା ବାବଦରେ 40,000 ଟଙ୍କା ପୈଠ କରିବାକୁ କୁହାଯାଇଥିଲା। ହିରଣ୍ୟଙ୍କ ପାଖରେ ସମ୍ବଳ ନଥିବାରୁ ସେ ଟଙ୍କା ନ ଦେଇପାରିବାରୁ ହସ୍ପିଟାଲ କର୍ମଚାରୀମାନେ ଜୁଲୁମ କରିଥିବା ସେ ଅଭିଯୋଗ କରିଛନ୍ତି। ଶେଷରେ ଉପାୟ ଶୂନ୍ୟ ହୋଇ ହିରଣ୍ୟ ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଓ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆସି ଆସି କହିକି ଡକ୍ଟରକୁ ବହୁତ ସମୟ ରହିଗଲେ, ଡକ୍ଟର ଆସିଲେନି, ସେଥିପାଇଁ ମୋ ସ୍ତ୍ରୀର ବ୍ଲିଡ଼ିଂ ଅଧିକା ହେଲା ଏବଂ ମୋ ପିଲାଟି ସେଇଠି ଚାଲିଗଲା। ମୁଁ ଜିଲ୍ଲା ପ୍ରଶାସନ କହୁଛି ମୋ ପୁଅକୁ ମୋତେ ଫେରାଇ ଦିଅନ୍ତୁ, ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ହସ୍ପିଟାଲ ବିରୁଦ୍ଧରେ। ସାର୍ ଆସୁଛନ୍ତି, 15 ମିନିଟ୍ରେ ପହଞ୍ଚିବେ, ଅଧଘଣ୍ଟାରେ ପହଞ୍ଚିବେ। ଆମକୁ 6 ଘଣ୍ଟା କାଳ ଆମକୁ ବସେଇ ଦେଲେ ଘରେ କହିଲେ ଆମେ ଆସୁଛନ୍ତି ସାର୍ ଆସୁଛନ୍ତି। ଆମେ ଫେରିବି, ଆମେ କହିଲୁ ଆମେ ଜବରଦସ୍ତ କଲୁ ଆମେ ପଳେଇ ଯିବା ପାଇଁ। ଫେରି ଆମ ଘରକୁ ଆମେ ତାଲା ପକେଇ ଦେଲେ, କହିଲେ ଆମେ ଯାଇପାରୁନି, ସାର୍ ଆସୁଛନ୍ତି, ତୁମେ ରହିବ। ତାଲା ବି ବନ୍ଦ କରିଦେଲେ ପୁରା। ଆମେ ନିଜେ ପରିସ୍ଥିତି ପଡ଼ିକି ଆମ ମୋ ଭଣଜା ବି ମରିଗଲା। ମୁଁ ଚାହୁଁଛି ଆଉ କେମିତି ଏମିତି ନ ହୁଅନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ ରୋଡ଼ରେ ଗଢ଼ି ଉଠିଥିବା ଘରୋଇ ହସ୍ପିଟାଲରେ ଅନେକ ସମୟରେ ରୋଗୀଙ୍କ ଚିକିତ୍ସାରେ ଅବହେଳା ଓ ମୋଟା ଅଙ୍କର ଅର୍ଥ ଆଦାୟ ବାରମ୍ବାର ସାମ୍ନା କସୁଛି। ଜିଲ୍ଲାପାଳଙ୍କ ଅଗଚରରେ ଏହି ଘରୋଇ ହସ୍ପିଟାଲଗୁଡ଼ିକ କିପରି ରୋଗୀ ସେବା କରୁଛନ୍ତି ଏନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ଚିକିତ୍ସା ନାଁରେ କେବଳ ଅର୍ଥ ଲୁଟ୍ ଚାଲିଛି। ତେବେ ଗଢ଼ି ଉଠିଥିବା ଘରୋଇ ହସ୍ପିଟାଲ ଓ ସାଇ ହସ୍ପିଟାଲର କାରନାମାକୁ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ା ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଯଦି ଏ କଥା ସତ୍ୟତା ହୋଇଥାଏ ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଯେତେବେଳେ ନିଷ୍ପୀଡ଼ ଶିଶୁ ମୃତ୍ୟୁମୁଖରେ ପଡ଼ିଛି ଏକ ନିନ୍ଦନୀୟ ଘଟଣା। ଏ ଘଟଣାକୁ ଆମେ ମାନେ ନିନ୍ଦା କରିବା ସହିତ ଏକ ଯଦି ସଠିକ ରୂପେ ଆର ତଦନ୍ତ କରାଯାଏ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାରମ୍ବାର ଏହି ଘରୋଇ ହସ୍ପିଟାଲ ନାଁରେ ଏଭଳି ଅଭିଯୋଗ ଆସୁଛି। ଚିକିତ୍ସା ନାଁରେ ଏଠାରେ ରୋଗୀଙ୍କ ଜୀବନ ସହ ଖେଳ ଚାଲିଛି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଦର୍ଗଷ୍ଟ ଅଟେ।